ଓଡ଼ିଆ ହାତୀ କହୁଛେ, ଓଡ଼ିଆ ହାତୀ କହିବାର ମତଲବ କି ତମେ ମାନେ ସମ୍ବଲପୁରୀରେ କହିଲେ ବୁଝି ନାଇଁ ପାର, ଖାଲି ସମ୍ବଲପୁରୀ ଭାଷାର କିଏ ଯଦି ଟ୍ରେଣ୍ଡିଂରେ ଚାଲିଛେ, କିଏ ଯଦି ଭାଇରାଲରେ ଚାଲିଛେ, ତାହାକେ ନେଇକିରି ୟୁଜ୍ କରବାରଟା ଜାଣିଛ। ମୁଇଁ ମଣ୍ଟୁ ଚୁରିଆକେ ବି ଓପନଲି କହୁଛେ, ମଣ୍ଟୁ ଭାଇ ଯଦି ସମ୍ବଲପୁରିଆର ଟିକେ ବି ଥିବା ନା କାଁ, ବେଲେ ତମେ ବି ଇତା ଜିତୁ ରାଉତ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ, ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ ତମର ଦେହ ଯଦି ରଖତ ଅଛେ, ସମ୍ବଲପୁରୀ ରଖତ, ଆମର ଇ ମା ମାଟିର ରଖତ ଯଦି ଅଛେ, ତ ଗୋଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା। ଜବ ତକ୍ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ଫାଇନାଲ ହେଲା ପରେ ନୋ ଡାଉଟ ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଚାଣ କରୁ, ବଟ କାଣା ଫାଇନାଲ ହଉଛେ ସେ ଡିସିଜନ ପରେ ରିକ୍ୱେଷ୍ଟ କର୍ମି। ତମେ ତ ସମ୍ବଲପୁରୀ ମାଟିର ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ, ଆଉ ତମେ ଏଇଟା ବି କହିଛ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜି ତ ଗାଇ ନାହିଁ ତମେ, କିନ୍ତୁ ଓଡ଼ିଆ ଗୀତ ପାଖାପାଖି ଶହ ଶହଟା ଗାଇଛ। ତ ମୁଇଁ ଏଇଟା ବି କହିବାର ଲାଗି ଚାହିଁମି କି ଇ ଯେନ୍